ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜିର ଅଧିବେଶନକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ ଆମେ ଆଗରୁ ଗଳ୍ପ ପଢ଼ିଥିଲେ କବିତା ପଢ଼ିଥିଲେ ଆଜି ଆମେ ଗୋଟିଏ ପ୍ରବନ୍ଧ ପଢ଼ିବା ଯେଉଁ ପ୍ରବନ୍ଧର ନାଁ ହେଉଛି ସେମାନେ ଆମ ଭାଇ ଭଉଣୀ ଏହାର ଲେଖିକା ଡକ୍ଟର ପ୍ରତିଭାରାୟ ଡକ୍ଟର ପ୍ରତିଭା ରାୟ ଜନ୍ମ ହୋଇଥିଲେ ଉଣେଇଶହ ତେୟାଳିଶ ମସିହାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ମହାମୋହ ଯାଜ୍ଞସେନି କାୟା ଇତ୍ୟାଦି ତାଙ୍କର ଶ୍ରେଷ୍ଠ ରଚନା ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସେ ପାଇଛନ୍ତି ପଦ୍ମଶ୍ରୀ ଓ ଜ୍ଞାନପୀଠ ପୁରସ୍କାର ଡକ୍ଟର ରାୟ ତାଙ୍କ ଭ୍ରମଣ କାହାଣୀରେ ଆଦିବାସୀ ଜନଜାତି ବଣ୍ଡାଙ୍କର ଜୀବନଶୈଳୀକୁ ପ୍ରକାଶ କରିଛନ୍ତି ଏହି ପ୍ରବନ୍ଧରେ ଯାହାର ନାଁ ହେଲା ସେମାନେ ଆମ ଭାଇ ଭଉଣୀ ଓଡ଼ିଶାର ମାଲକାନଗିରି ଜିଲ୍ଲା ବଣ୍ଡା ପାହାଡ଼ ଉପରେ ପ୍ରାୟ ତିରିଶଟି ଗାଁରେ ବାସ କରନ୍ତି ଏଇ ବଣ୍ଡାମାନେ ସେତେବେଳେ ବଣ୍ଡା ପାହାଡ଼ ଉପରକୁ ଯିବାକୁ ରାସ୍ତା ନଥିଲା ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି କରାହେଲାଣି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ରାସ୍ତା ଆମେ ଦେଖିବା ରାସ୍ତାର ଦୁଇ ପାଖରେ ବଡ଼ ବଡ଼ ଶାଳ ପିଆଶାଳ ଗଛ ସତେଜ ପରି ଆମକୁ ସ୍ୱାଗତ କରୁଛନ୍ତି গা পহিলে দেখিব ঝাতি মাতিৰ ঘৰ পৰিষ্কাৰ পৰিচ্ছন্ন বন্ধা মানে কিন্তু ভাৰি সৰলী সেই পৰ জিছৰে লোভ কৰণীয় পৰম দিনৰে ঝিয় মানে গীত গাখীৰ নাচ কৰ গাই গৰু ছে মেণ্ডা কুকুৰা ঘূষু পালন ধানু অলী চাছ কৰাৰ সেই ভিতৰত একতা থাকে গা কোনো সুবিধা অসুবিধা হলে গা মাজিৰে বসি ন্যায় নিশাব কৰ গা ঠাকুৰ আনিকি বহুত মানে নিজপাই কে ঠাকৰ কোনো কিছু মাগি নাই যা মাগে বঢ়িয়া কথা কয়ল পিলা মানে আমি বণ্ডা গাঁও কোন বুলিব যোৱা যিবা কি নাই যোৱা ঠিক অঁ যিবা যদি যোৱা গোটেই কাম কৰিব এবে তুমি তুমিত কলিকা বহি অনচাশ পৃষ্ঠা খোল আমি পঢ়িবা সেই আম ভাই ভাল মেপৰি পঢ়ুচি ତୁମେ ମନ ଦେଇ ଶୁଣ ତୁମେ ଠିକ ସେହିଭଳି ପଢ଼ିବ ସେମାନେ ଆମ ଭାଇ ଭଉଣୀ ଡକ୍ଟର ପ୍ରତିଭା ରାୟ କୁଞ୍ଚୁକୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ ଆକାଶକୁ ମୁଣ୍ଡ ଟେକି ପାଚେରି ପରି ଠିଆ ହୋଇଥିବା ସେହି ଉଚ୍ଚା ଉଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼ ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ ପାହାଡ଼ର ଏତେ ଉଚ୍ଚରେ ଘର ଦ୍ୱାର କରି ରହୁଥିଲେ ମଧ୍ୟ ସେହି ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି କିନ୍ତୁ ସେମାନଙ୍କ ଚାଲିଚଳଣ ପୂଜା ପର୍ବ ମହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର ସେମାନେ ନାଚନ୍ତି ଗାଆନ୍ତି ଖେଳନ୍ତି କେତେ ପ୍ରକାରର ପର୍ବ ପାଳନ୍ତି ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା আগে সেনে দেহৰে খুব কম লুগা পটা পিন্ধু সেইপাই তাৰ বণ্ডা শব্দটি যোড়া যায় কিন্তু সেনে নিজক কহ ৰেমৰ অৰ্থ মনছ কেতিয়া সুন্দৰভাৱে নিজৰ পৰিচয় সেই দিয়া এবাৰ লুগা পিন্ধিবা জানিলে হেলে খুব কম লুগা পিন্ধা স্ত্ৰী লোক মানে বেকৰে কেতি প্ৰকাৰী ঝুলাই থাকে সেনে সমস্তে আমাৰ ভাই ভনী ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା ରାଜ୍ୟର ଦକ୍ଷିଣ ସୀମାରେ ଏଇଠି ହେଉଛି ଶେଷ ଜିଲ୍ଲା ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ ଏବେ ଅଲଗା ହୋଇଯାଇଛି ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି ଗାଡ଼ି ମଟର ଗଲାଣି ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ ତଳକୁ ଚାହିଁଲେ ଆଖି ପାଇବ ନାହିଁ ଭାବିବ ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ ପିଆଶାଳ ଶିଶୁ ଶାଗୁଆନ୍ ଅର୍ଜୁନ ସୁମରି ଚନ୍ଦନ କଇଁଆ ଆମ୍ବ ପଣସ କୈଥ ଏମିତି କେତେ ଜାତୀୟ ଗଛ ଶିଆଳି ଲଟା ଗେଲେଇ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ ଗଛ କ'ଣ ଆମର ବନ୍ଧୁ ନୁହେଁ ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ ସଭା ଉପରେ ପହଞ୍ଚିଲେ ଦେଖିବ ଏଠି ସେଠି ପ୍ରାୟ ତିରିଶଟି ବଣ୍ଡା ଗାଁ গাঁগ গুড়ি ছোট ছোট প্রতী গাঁরে খুব বেশি পঁচিশ তিরিশটি লেখা ঝাটি মাটি কান্থর ঘর সেগুলি পরিঘাসের ছপর হয়েছি বন্ডা ভাই ভৌণী মানে ভারী সরল ও স্নেহী সে মিছ কহতি না জিনিসরে লোভ করতে নাগরে মিশিপারে সে ডাক্ত মৈতর চাল বন্ডা কু যা আম দেখ সে বহু খুশি হলে খাইব বড় ফলমূল আনি থই দেবে ସେଠାକୁ ଥରେ ଗଲେ ମନେ ହେବ ନାହିଁ ଫେରିବାକୁ ଏଇ ଦୂରରୁ କ'ଣ ଡୁଙ୍ଗ୍ ଡୁଙ୍ଗ୍ ଶବ୍ଦ ଶୁଭୁଛି ରୁମ୍ ଝୁମ୍ ବାଜା ବାଜୁଛି ପୁଣି ଶୁଭୁଛି ଜୁଙ୍ଗ୍ ଜୁଙ୍ଗ୍ ଜୁଙ୍ଗ ଜୁଙ୍ଗ୍ ଜୁ ଝୁଙ୍ଗ୍ ଜୁଜୁଙ୍ଗ୍ ବଣ୍ଡା ଝିଅମାନେ ନାଚୁଛନ୍ତି ଖୁସିରେ ଗୀତ ଗାଉଛନ୍ତି ସେ ଗୀତର ସ୍ୱର କେତେ ମଧୁର କ'ଣ ଗୋଟାଏ ପର୍ବ ଚାଲିଛି ପରା ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ ସେଗୁଡ଼ିକ ହେଉଛି ଦଶହରା ପର୍ବ ଦିଆଲି ପର୍ବ ପୁଷ ପର୍ବ ମାଘ ପର୍ବ ଚଇତି ପର୍ବ ଇତ୍ୟାଦି ପରବ ଦିନରେ ସେମାନେ ଘର ଦ୍ୱାର ଲିପି ସଫାସୁତୁରା କରନ୍ତି ଏକାଠି ଭୋଜିଭାତ କରି ନାଚି ଗାଈ ଖୁବ୍ ମଉଜ କରନ୍ତି ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ଖୁବ୍ ଭୋରୁ ଉଠି କାମକୁ ବାହାରିଯାଆନ୍ତି ସେମାନେ ଗାଈ ଗୋରୁ ଛେଳି କୁକୁଡ଼ା ଖୁସୁରୀ ପାଳନ୍ତି ଧାନ ମାଣ୍ଡିଆ କାଙ୍ଗୁ ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ গাওঁ মাজিৰে গোটেই বড় গছ তথৰ চৌতৰাটিয়ে থাকে তাৰিখে বছি গাওঁৰ ভাল মন্দোচনা কৰো বন্ধা লোক মানে ঠাকুৰ ঠাকুৰাণীক মানতি সেই নিজপাই কেতি নাই যা মাগৰ সমস্ত গাঁও ঠাকুৰাণীক পূজা কলা কহ আম গাওঁৰ বাঘ ভালু চাপ ବାପା ମା ପିଲାଛୁଆ ଗାଈଗୋରୁ କୁକୁଡ଼ା ଛେଳି ଖୁସୁରୀ ସମସ୍ତେ ଭଲରେ ରହନ୍ତୁ ଏହି କଳିଗୋଳ ନ କରୁ ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ ସେମାନେ ଜାଣନ୍ତି ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି ଚାଲ ତାଙ୍କ ସହିତ ମଇତର ବସିବା যেমি পড়িলি তুমি ঠিক ভলি পড়িব আমি পরবর্তী অধিবেশন এ করে ভালোভাবে আলোচনা করা আজি বাই কি ধন্যবাদ